ଡକ୍ଟର ଆମ୍ବେଦକର ଓ ଆର୍ଯ୍ୟ ଆକ୍ରମଣ ସିଦ୍ଧାନ୍ତ। ଡିସେମ୍ବର ମାସ 6 ତାରିଖ ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପୁଣ୍ୟତିଥି। ବାବା ସାହେବ ଆମ୍ବେଦକର ଜଣେ ପ୍ରଖର ରାଷ୍ଟ୍ରବାଦୀ ଥିଲେ। ସେ ତାଙ୍କର ଜୀବନ କାଳରେ ବାରମ୍ବାର ଏହାର ପ୍ରମାଣ ମଧ୍ୟ ଦେଇଛନ୍ତି। ସଂସ୍କୃତକୁ ରାଷ୍ଟ୍ରଭାଷା କରିବା ପାଇଁ ସେ ଅନେକ ପ୍ରୟାସ ମଧ୍ୟ କରିଥିଲେ, ହେଲେ ତାହା ସେତେବେଳର ନେତୃତ୍ୱ କରାଇ ଦେଇନଥିଲା। ସେହିପରି ସମ୍ବିଧାନର ପ୍ରସ୍ତାବନାରେ ସେକୁଲାରିଜିମ୍ ଓ ସୋସିଆଲିଜିମ୍ ଶବ୍ଦକୁ ଯୋଡ଼ିବା ପାଇଁ ସମ୍ବିଧାନ ସଭାରେ ଅନେକ ସଦସ୍ୟ ଦାବି କରିଥିଲେ ମଧ୍ୟ ଡାକ୍ତର ଆମ୍ବେଦକର ଏହାକୁ ଖାରଜ କରିଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ସମୟରେ ଏହି ଦୁଇ ଶବ୍ଦ ସେକୁଲାରିଜିମ୍ ଓ ସୋସିଆଲିଜିମ୍କୁ ପ୍ରସ୍ତାବନାରେ ପୁଣି ଭର୍ତ୍ତି କରିଦେଇଥିଲେ। ବିଦେଶୀମାନେ ଭାରତର ସମାଜକୁ ଭାଗ ଭାଗ କରିବା ଉଦ୍ଦେଶ୍ୟରେ ଆର୍ଯ୍ୟ ଆକ୍ରମଣର ଥିଓରିକୁ ପ୍ରଚାରିତ କରିବା ଆରମ୍ଭ କରିଥିଲେ। ଏହି ଥିଓରି ସମ୍ପୂର୍ଣ୍ଣ ଭାବେ ଅବୈଜ୍ଞାନିକ ଓ ତାର୍କିକ ଥିଲା। ଭାରତୀୟ ସମାଜକୁ ଭାଗ ଭାଗ କରିବାକୁ ପ୍ରତିପାଦିତ କରାଯାଇଥିବା ଏହି ଥିଓରି ବର୍ତ୍ତମାନ ସମୟରେ ଧରାଶାୟୀ ହୋଇସାରିଛି, କିନ୍ତୁ ସେତେବେଳେ ଭାରତର ବିଦ୍ୱାନମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବେ ଏହି ସିଦ୍ଧାନ୍ତକୁ ସମର୍ଥନ କରିଥିଲେ। ହେଲେ ବୋଧହୁଏ ବାବା ସାହେବ ଭୀମରାଓ ଆମ୍ବେଦକର ପ୍ରଥମ ବ୍ୟକ୍ତି ଥିଲେ ଯିଏ ଇଂରେଜମାନଙ୍କର ଏହି ଷଡ଼ଯନ୍ତ୍ରକୁ ବୁଝିପାରିଥିଲେ ଓ ଅତ୍ୟନ୍ତ ବୈଜ୍ଞାନିକ ଓ ତାର୍କିକ ଭାବେ ଏହି ସିଦ୍ଧାନ୍ତକୁ ଭୁଲ ବୋଲି ପ୍ରମାଣିତ କରିଥିଲେ। ବାବା ସାହେବ ଭୀମରାଓ ଆମ୍ବେଦକର କେବଳ ଯେ ଇଂରେଜମାନଙ୍କର ଏହି ଅବୈଜ୍ଞାନିକ ସିଦ୍ଧାନ୍ତକୁ ଚ୍ୟାଲେଞ୍ଜ ହିଁ କରିନଥିଲେ, ବରଂ ଅକାଟ୍ୟ ତର୍କ ମାଧ୍ୟମରେ ଏହି ସିଦ୍ଧାନ୍ତ କେତେ ଫମ୍ପା ତାହାକୁ ପ୍ରତିପାଦିତ କରିଥିଲେ। ଯେତେବେଳେ ପାଶ୍ଚାତ୍ୟ ବିଦ୍ୱାନ ଓ ଭାରତୀୟ ବିଦ୍ୱାନମାନେ ଏହି ଥିଓରିକୁ ସମର୍ଥନ କରି ପୁସ୍ତକମାନ ଲେଖୁଥିଲେ, ସେତେବେଳେ ଆମ୍ବେଦକର ଶୂଦ୍ର କିଏ ନାମକ ଗ୍ରନ୍ଥ ରଚନା କରି ଏହାର ଉତ୍ତର ଦେଇଥିଲେ। ଯଦି ଆମ୍ବେଦକର ଚାହିଁଥାନ୍ତେ ତେବେ ଏହି ରାଜନୈତିକ ସିଦ୍ଧାନ୍ତର ସମର୍ଥନ କରିପାରିଥାନ୍ତେ, ଯେପରି ଅନ୍ୟ ଭାରତୀୟ ବିଦ୍ୱାନମାନେ କରିଥିଲେ। ଏହାଦ୍ୱାରା ତାଙ୍କୁ ରାଜନୈତିକ ଲାଭ ମଧ୍ୟ ହୋଇପାରିଥାନ୍ତା। ସେତେବେଳେ ସବର୍ଣ୍ଣ ଜାତିମାନଙ୍କ ଦ୍ୱାରା ଅନୁସୂଚିତ ଜାତିମାନଙ୍କ ପ୍ରତି କରାଯାଉଥିବା ବ୍ୟବହାରର ଡକ୍ଟର ଆମ୍ବେଦକର ନିଜେ ଭୁକ୍ତଭୋଗୀ ମଧ୍ୟ ଥିଲେ। ସେ ଇଂରେଜମାନଙ୍କ ଦ୍ୱାରା ପ୍ରଦତ୍ତ ଏହି ଥିଓରିକୁ ବ୍ୟବହାର କରି ସବର୍ଣ୍ଣ ଜାତିର ଲୋକମାନେ ବାହାରୁ ଆସିଥିବା ଓ ଅନୁସୂଚିତ ବର୍ଗର ଲୋକମାନଙ୍କ ସହ ଖରାପ ବ୍ୟବହାର କରୁଥିବା କଥା ଉଲ୍ଲେଖ କରିପାରିଥାନ୍ତେ। ଏହାଦ୍ୱାରା ତାଙ୍କର ରାଜନୈତିକ ଲାଭ ମଧ୍ୟ ହୋଇଥାନ୍ତା। ଏପରି କରିବା ଦ୍ୱାରା ତତ୍କାଳୀନ ବ୍ରିଟିଶ ଶାସକମାନେ ତାଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତେ, ତେବେ ସେ ଏପରି କିଛି କରିନଥିଲେ। ସମାଜକୁ ଭାଗ ଭାଗ କରିବାରେ ଇଂରେଜମାନଙ୍କର ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାସ୍ କରିଥିବା ଡକ୍ଟର ଆମ୍ବେଦକରଙ୍କ ଚିନ୍ତନ ଓ ଲେଖନର ଏହି ପକ୍ଷକୁ ତାଙ୍କର ଚିନ୍ତନ ଓ ଲେଖନର ମୂଲ୍ୟାଙ୍କନ କରିଥିବା ବିଦ୍ୱାନମାନେ ଅଣଦେଖା କରିବା ଆଶ୍ଚର୍ଯ୍ୟର ବିଷୟ। ସେଇକୁଟିଆ ନିଜର ଶ୍ରମସାଧ୍ୟ ଅଧ୍ୟୟନ ଦ୍ୱାରା ଏହି ସାମ୍ରାଜ୍ୟବାଦୀ ଅବୈଜ୍ଞାନିକ ସିଦ୍ଧାନ୍ତକୁ ଧରାଶାୟୀ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଭାରତୀୟ ସମାଜକୁ ଭାଗ ଭାଗ କରିଥାନ୍ତା। ଯଦି ଆମ୍ବେଦକରଙ୍କ କୌଣସି ଗୋଟିଏ କାର୍ଯ୍ୟକୁ ମୂଲ୍ୟାଙ୍କନ କରିବାକୁ ପଡ଼େ, ତେବେ ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ମହାପୁରୁଷ ଶ୍ରେଣୀରେ ଠିଆ କରାଏ। ଏବେ ଆଉ ଏକ ପ୍ରଶ୍ନ, ଯେ ଆଜି ଆମ୍ବେଦକରବାଦୀ ନିଜକୁ କହି ମୂଳ ନିବାସୀ ଆନ୍ଦୋଳନ ଚଲାଉଥିବା ତଥାକଥିତ ଆକ୍ଟିଭିଷ୍ଟମାନେ କ'ଣ ବାସ୍ତବରେ ଆମ୍ବେଦକରବାଦୀ? ସେମାନେ ଆମ୍ବେଦକରଙ୍କ ବିଚାରକୁ ହତ୍ୟା କରି ବରଂ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉଦ୍ଦେଶ୍ୟ ବୃତ୍ତି ପାଇଁ କାମ କରୁଛନ୍ତି। ଡକ୍ଟର ସମନୟ ନନ୍ଦଙ୍କ ରିପୋର୍ଟ ସହ ହିରୋ ଇନପୁଟ୍ ଅର୍ଗସ୍ ନ୍ୟୁଜ୍।